ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଚାଉଳର ମଣ୍ଡା ପିଠା। ତ ଚାଉଳର ମଣ୍ଡା ପିଠା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା ପାଇଁ, ପୁର ପାଇଁ ଆମେ ଏଇଠି ନଡ଼ିଆ ବା ଛେନାର ପୁର ତିଆରି କରିଛେ। ତ ନଡ଼ିଆ ମୁଁ ଏଠି 3 କପ୍ ନେଇଯାଇଛି। କୌଣସି ଗୋଟେ ମେଜରମେଣ୍ଟ କପ୍ କିମ୍ବା ଗିନାରେ ନେଇଯିବେ ଆପଣ। 2 କପ୍ ମୁଁ ଏଠି ଆମର ଗୁଡ଼ ନେଇଛି। ଯେହେତୁ ମଣ୍ଡା ପିଠାର ଯନ୍ତଣୀଟା ଫିକା ହେଇଥାଏ ବା କିଛି ସେଥିରେ ବ୍ୟବହାର ହେଇନଥାଏ, ତ ସେଥିପାଇଁ ଏଇଠି 2 କପ୍ ମୁଁ ଗୁଡ଼ ଦେଇଦେଇଛି, ଯାହାଫଳରେ ତା'ର ଟେଷ୍ଟଟା ଭଲ ଆସିବ। ସେଇଗୁଡ଼ିକୁ ଟିକେ ଭଲ ଭାବରେ ଅଳ୍ପ ସମୟ ଭାଜି ସାରିଲା ପରେ ମୁଁ ଏଠି 3/4 କପ୍ ଛେନା ଦେଇଛି, ଯେଉଁଟାକି ଛେନା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବହୁତ ମଧ୍ୟ ଏଠି କରିପାରନ୍ତି। ତାପରେ ଆପଣ ଯଦି ଚାହିଁବେ, ଏଠି ଗୁଜୁରାତି ଆଉ ଗୋଲମରିଚ ମଧ୍ୟ ତାକୁ କୁଟିକି ଦେଇପାରିବେ। କିନ୍ତୁ ମୋ ଛୁଆଙ୍କୁ ଟିକେ ସେଇ ଫ୍ଲେଭରଟା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଏଠି ଆଭଏଡ଼ କରିଛି। ତାପରେ ଭଲ ଭାବରେ ଆମେ କିଛି ସମୟ ପାଇଁ, ଯେମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେଲା ପରେ ତା'ର ପାଣିଟି ଦେଖନ୍ତୁ, ଆମର ପାଣି ବାହାରିଥାଏ ନଡ଼ିଆରୁ, କଞ୍ଚା ନଡ଼ିଆରୁ। ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତି ଏପାଖ ସେପାଖ କରି ଭାଜି ନେବା। ଏବେ ଦେଖନ୍ତୁ, ଆମର ପ୍ରାୟରେ ସବୁ ଗୁଡ଼ଟା ହେଇସାରିଲାଣି। ତ ପୁରଟାକୁ ଆପଣ ଏଇଠି ମୋର ପୁର ବଞ୍ଚି ମଧ୍ୟ ଯିବ। ପିଠା କଲାବେଳେ ମୁଁ ଟିକେ ପୁର ଅଧିକ କରି ନେଇଥାଏ, ତାକି ପଛେ ମଧ୍ୟ ପୁରର ବ୍ୟବହାର ହେଇପାରିବ। ଏଠି ଆପଣ ମୁଁ ଦେଢ଼ କପ୍ ଚାଉଳ ନେଇଛି। ଯେଉଁ କପ୍ ମେଜରମେଣ୍ଟ କପ୍ରେ ହିଁ ଦେଢ଼ କପ୍ ଚାଉଳ ନେଇଛି, ଯେଉଁଟାକି ଆମେ ଛାଣିକି ତାକୁ ଗ୍ରାଇଣ୍ଡରରେ ଦେବା। ତାପରେ ଦେଢ଼ କପ୍ ଚାଉଳ ପାଇଁ 3/4 କପ୍ ଆମେ, ମାନେ ଚାରି ଭାଗରୁ ତିନି ଭାଗ ଏଇଠି ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ଅଠାଳିଆ, ନୂଆ ଚାଉଳ ହିଁ ବ୍ୟବହାର କରିବେ। ତାକୁ ଦେଖନ୍ତୁ, ଅଠାଳିଆ ହିଁ ପ୍ରସ୍ତୁତ କରି ମୁଁ ପ୍ରଥମେ ତାକୁ ବାଟି ନେଇଛି। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ହିଁ ରଖିବେ, ବହୁତ ପାଣିଆ କରିବେନି। କାରଣ ଯେହେତୁ ସିଝା ମଣ୍ଡାରେ ପାଣି ପୁଣି ଷ୍ଟିମ୍ ବାଜିଥାଏ, ତ ଫାଟିଯିବାର ମଧ୍ୟ ଚାନ୍ସ ଥାଏ। ତ ପାଣିର ମେଜରମେଣ୍ଟଟାକୁ ଆପଣ ବହୁତ ଧ୍ୟାନରେ ରଖିବେ। ପ୍ରଥମେ 3/4 କପ୍ ପାଣି ଦେଇ ତାକୁ ବାଟି ନେବେ। ତାପରେ ଦେଢ଼ କପ୍ ପାଇଁ 3 କପ୍ ହିଁ ପାଣି ଦେଇ, ପାଣିକୁ ପାଣିର ଅଳ୍ପ ଟିକେ ଲୁଣ ଦେଇଦେବେ, ଯେମିତି ଅଧ ଛୋଟ ଚାମଚ ଲୁଣ ଦେଇ ପାଣିକୁ ବହୁତ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଫ୍ଲେମ୍କୁ ଏଠି ଲୋ କରିନେବା। ଲୋ କରି ଆମର ଚାଉଳ ଚୁନାକୁ ଗୋଟେ ହାତରେ ଢାଳି ସେ ଆମର ଅନ୍ୟ ହାତରେ ତାକୁ ଚଲାଉଥିବେ, କଣ୍ଟିନ୍ୟୁସ୍ ଚଲେଇବେ। ନଚେତ୍ ଆପଣଙ୍କର ଯେଉଁ ପିଠା ବନେଇବା ପାଇଁ ଯେଉଁ ଯନ୍ତଣୀ ବନେଇବେ, ଯନ୍ତଣୀରେ ସବୁ ଲମ୍ସ ଆସିଯିବ। ଏଇଠି ଅଳ୍ପ ଅଳ୍ପ କରି ନଚେତ୍ ଢାଳିବେ, ପୁଣି ମିଶାଇବେ, ବଟ୍ ସେଇ ପ୍ରୋସେସ୍ରେ ଟିକେ ଲେଟ୍ ହେଇଯିବ। ତ ଗୋଟିଏରେ ହାତରେ ହିଁ ଢାଳି ଅନ୍ୟ ହାତରେ ଆପଣ ଘାଣ୍ଟି ଚାଲିଥିବେ। ଯଦି ଆପଣ କ୍ୱାଣ୍ଟିଟି ଅଧିକ କରୁଛନ୍ତି, ତାହେଲେ ଅନ୍ୟ ଜଣଙ୍କୁ କୁହନ୍ତୁ, ଆପଣଙ୍କୁ ଢାଳି ଦେବ ଆଉ ଆପଣ ଗୋଟେ ହାତରେ ଏମିତି ତାକୁ ଚଲେଇ। ଦେଖନ୍ତୁ, ଏବେ ମୁଁ ସବୁତିକ ଯନ୍ତ ମାନେ ଆମର ଚାଉଳ ବଟାଟାକୁ ଢାଳି ଦେଇଥିଲି। ତାପରେ ଏମିତି ଭଲ ଭାବରେ ତାକୁ ଧରି ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ଯନ୍ତଣୀ ଟିକେ ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବେ। ଏଠି ଦେଖନ୍ତୁ, ଆମର ଯନ୍ତଣୀ ଏବେ କଡ଼େଇ ଛାଡ଼ିଲାଣି। ଫିର୍ ବି ଆମେ ତା'ର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ତାପରେ ଘୋଡ଼େଇ ନେବା, ଯେମିତିକି ଆମ ଚାଉଳଟା ଟିକେ ସିଝିଯିବ। ତାପରେ ଦେଖନ୍ତୁ, ଏଇଠି ଆମର ଯନ୍ତଣୀ ସିଝି ଯାଇଥିଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କିନ୍ତୁ ମୁଁ ପରେ ତାକୁ କଦଳୀ ପତ୍ରକୁ ଟ୍ରାନ୍ସଫର୍ କରିଦେଇଥିଲି। ଯେମିତିକି ଆମର ଟିକେ ଥାଳିଟା ଛୋଟ ଥିଲା, ତ ମୋତେ ସେଇଠି ଚକଟିବାକୁ ଅସୁବିଧା ହେଇଥିଲା। ଆପଣ ସବୁବେଳେ ଘିଅ କିମ୍ବା ତେଲର ବ୍ୟବହାର ମାନେ ହାତରେ କରି ତାପରେ ଯନ୍ତଣୀଟାକୁ ଚକଟିବେ। ଦେଖନ୍ତୁ, ମୋର ଗୋଟେ ମଧ୍ୟ ଏଇଠି ଗୋଟା ଗୋଟେ ଦୁଇଟା ଏମିତି ଥିଲା, ବହୁତ ଗୋଟା ନଥିଲା। ମୁଁ ଭଲ ଭାବରେ ଯନ୍ତଣୀଟାକୁ ପ୍ରସ୍ତୁତ କରିନେଇଥିଲି। ତାପରେ ଭଲ ଭାବରେ ଚକଟି ଏମିତି ହାତରେ, ଆପଣ ପାଣି ହାତ ବିଲକୁଲ ହେବେନି, କାରଣ ମଣ୍ଡା ପୁଣି ଫାଟିଯିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ଯେହେତୁ ଆମେ ଚାଉଳ ବଟାରୁ କରୁଛେ, ଏଇ ଯନ୍ତଣୀଟି ଟିକେ ବହୁତ ପତଳା ଥାଏ। ତ ଆପଣ ତେଲ କିମ୍ବା ଘିଅର ବ୍ୟବହାର କଲେ ଆପଣଙ୍କର ଯନ୍ତଣୀରେ ତାକୁ ପ୍ରଥମେ ଭଲ ଭାବରେ ଫ୍ଲାଟ୍ କରିନେବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବହୁତ ପୁର ଦେବେ। କିନ୍ତୁ ମଣ୍ଡା ପିଠାରେ, ସିଝା ମଣ୍ଡାରେ ଟିକେ ପୁର ଅଧିକ ଦେଲେ ତା'ର ଟେଷ୍ଟଟା ଟିକେ ବହୁତ ଭଲ ଲାଗିଥାଏ। ତ ଗୋଟେ ହାତରେ ଆପଣ ଏମିତି ତାକୁ ଯାବି, ଦ୍ୱିତୀୟ ହାତରେ ତାକୁ ପୁରଟିକୁ ଭିତରକୁ ପ୍ରେସ୍ କରି କରି, ଯେମିତି ଭିଡ଼ିଓରେ ଦେଖାଉଛି ଦେଖି ତାକୁ ଗୋଲ କରିନେବେ। ନଚେତ୍ ମୋର ଏଇଥିରେ ଏଇ ଚ୍ୟାନେଲରେ ମୋର ପୁଣି ସୁଜିର ମୁଁ ସିଝା ମଣ୍ଡା ମଧ୍ୟ ପକାଇଥିଲି। ଆପଣ ସେଇଟାକୁ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଠି ମଧ୍ୟ ଚେକ୍ କରିପାରନ୍ତି। ମୋର କାକରା ପିଠାର ମଧ୍ୟ ଗୋଟେ ଭିଡ଼ିଓ ଅଛି, ସେଇଟାକୁ ମଧ୍ୟ ଚେକ୍ କରିପାରନ୍ତି। ଏବେ ମୁଁ ମୋର ସବୁତିକ ମଣ୍ଡା ଗଢ଼ି ନେଇଥିଲି। ଗୋଟେ ଇଡ଼ଲି ଷ୍ଟାଣ୍ଡ କିମ୍ବା ଆପଣଙ୍କ ପାଖରେ କୌଣସି ବି ଯଦି ଷ୍ଟାଣ୍ଡ ଅଛି, ତାକୁ ପ୍ରଥମରୁ ଗରମ କରିନେବେ। ତାପରେ ଏମିତି ମଣ୍ଡା ଗୁଡ଼ିକୁ ଥୋଇ ପ୍ରଥମେ ଇଡ଼ଲି ଷ୍ଟାଣ୍ଡରେ ତେଲ ଟିକେ ଲଗାଇ ନେଇଥିବେ, ଯାହାଫଳରେ ଛାଡ଼ିବାକୁ ସୁବିଧା ହେବ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ହିଁ ସିଝେଇ ଦେବେ। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇସାରିଛି। ମୁଁ ଦେଖାଇ ଦେଉଛି, ଆମର ମଣ୍ଡା ଗୁଡ଼ିକୁ ବହୁତ ଭଲ ଭାବରେ ସିଝି ଯାଇଥିଲା। କିନ୍ତୁ ତୁରନ୍ତ କେବେ ବି କାଢ଼ିବେନି। ଗରମରେ କାଢ଼ିଲେ ଆପଣଙ୍କ ମଣ୍ଡା ଗୁଡ଼ିକ ଫାଟିଯିବା ବା ଲାଗିଯିବାର ଚାନ୍ସ। ଆପଣ ସବୁବେଳେ ଥଣ୍ଡା ହେଲା ପରେ ହିଁ ପିଠା ଗୁଡ଼ିକୁ କାଢ଼ିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଥରେ ମଣ୍ଡା ପିଠା ବନାନ୍ତୁ, ଚାଉଳର ମଣ୍ଡା, ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।